ଏକଘାତ ସମୀକରଣ ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେବି। ଏଇଟା ହେଉଛି ତ ଉଦାହରଣଟା। ଦେଖ ଏପଟେ କିଛି ବଟକରା ମୁଁ ପକାଇଲି ଯାହାର ମୂଲ୍ୟ ହେଉଛି ଏକ୍ସ। ଏକ୍ସ ମାନେ କ'ଣ? ଏକ୍ସଟା ମୁଁ କହିଛି ଗୋଟେ ଅଜ୍ଞାତ ରାଶି ଯେଉଁଟାକି ଆମର ମୂଲ୍ୟକୁ ଜଣାନାହିଁ, ତାର ମୂଲ୍ୟଟା ଆମେ ବାହାର କରିବା ଦରକାର ହେଲା। ତାହେଲେ ଡାହାଣ ପାର୍ଶ୍ୱରେ ମୁଁ କ'ଣ ପକାଇଲି? ଦେଖ ପକାଇଲି ଗୋଟେ କିଲୋ, 2 କିଲୋ, 3 କିଲୋ, 4 କିଲୋ, 5 କିଲୋ, 6, 7, 8, 9। ତାହେଲେ ସମୁଦାୟ ମୁଁ ଏପଟେ 9 କେଜି ଆଳୁ ପକାଇଲି ମନେକର। ଓକେ, ତାହେଲେ ମୋତେ ଜାଣିବାର ଅଛି ଯଦି ଏଇ କେଜି ପାଲଟାକୁ ବା ୱେଟ୍ ବାଲାନ୍ସକୁ ମୋତେ ବାଲାନ୍ସ କରିବାର ଅଛି, ମାନେ ଏଇ କଣ୍ଟାଟା ମଝିରେ ରହିବ, ତାହେଲେ ମୁଁ ବାମ ପାର୍ଶ୍ୱରେ କେତେ କିଲୋ ପକାଇବି ସେଇଟା ଜାଣିବା ପାଇଁ ମୁଁ ଏଟାକୁ ଏକ୍ସ ଧରିଦେଇଛି। ଏକ୍ସର ମୂଲ୍ୟ ଆମକୁ ବାହାର କରିବାର ଅଛି ହେଲା। ତାହେଲେ ଏଟାକୁ ଆମେ କେମିତି କରିବା? ଦେଖ ତାହେଲେ ଏଟାକୁ ଲେଖିବି ମୁଁ କେଉଁ ଭଳିଆ ଭାବରେ, ଏକ୍ସ ଯୁକ୍ତକ ଏକ୍ସ ଯୁକ୍ତକ ଏକ୍ସ ହୁଇଚ୍ ଇକ୍ୱାଲ୍ ଟୁ କେତେ ହେଇଗଲା ନା, ଆର ମୂଲ୍ୟଟା କେତେ ହେଇଗଲା, ହୁଇଚ୍ ଇକ୍ୱାଲ୍ ଟୁ କେତେ, ଏଟା ହେଉଛି କେତେ, ଅଟୁ ଆଡ୍ କରି ଯୋଗ କରିଦିଅ, ଏକ୍ ଯୁକ୍ତକ ଏକ୍ ଯୁକ୍ତକ ଏକ୍ ଯୁକ୍ତକ ଏକ୍ ଯୁକ୍ତକ ଏକ୍। ଓକେ, ତାହେଲେ ଏଇଟା ବାହାରିଗଲା ଆର ମୂଲ୍ୟଟା, ସରି ଲେଖିଦେଲି ବର୍ତ୍ତମାନ ମୂଲ୍ୟ। ଦେଖ ବର୍ତ୍ତମାନ କ'ଣ କରିବା ଆମେ ନା ଏକ୍ସର ମୂଲ୍ୟକୁ ଆମେ ବାହାର କରିବା। ତାହେଲେ ବର୍ତ୍ତମାନ ଯୋଗ କରିଦିଅ, ଏଠି ହେଉଛି ଏକ୍ସ, 3ଟି ଏକ୍ସ ଅଛି, ତାହେଲେ ଆକୁ ଯୋଗ କଲେ ଆର ମୂଲ୍ୟ କେତେ ହେଇଯିବ, 3ଏକ୍ସ ହୁଇଚ୍ ଇକ୍ୱାଲ୍ ଟୁ କାହା ସହିତ ସମାନ ଆସିବ ନା। ଦେଖ ଏଠି କେତେ ଅଛି, 1 ଅଛି, ଯୋଗ କରିଦିଅ, 1, 2, 3, 4, 5, 6, 7, 8, 9, ତାହେଲେ ହୁଇଚ୍ ଇକ୍ୱାଲ୍ ଟୁ 9, ତା ମାନେ 3ଏକ୍ସ ଇକ୍ୱାଲ୍ ଟୁ 9। ତାହେଲେ ଦେଖ ଏବେ ଆମେ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। ଦେଖ ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା, ଏଠି କ'ଣ କରିବା, ଯଦି ମୁଁ ଏ ଟୋଟାଲ୍ ସଂଖ୍ୟାଟାକୁ 3 ଦ୍ୱାରା ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱକୁ 3 ଦ୍ୱାରା ଭାଗ କରିବି ବା ହରଣ କରିବି, ତାହେଲେ ଏକ୍ସର ମୂଲ୍ୟ ବାହାରିଯିବ, କାରଣ 3କୁ 3 କଟିଯିବ ବାହାରିଯିବ। କିମ୍ବା ଏଇଟାକୁ ଯଦି ମୁଁ ଭାଗ ଭାଗ କରିଦେଉଛି, ଦେଖ ଦେଖ ତୁମର ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି ହେଲା, ତାହେଲେ ତୁମେ କ'ଣ ପାଇବ? ବର୍ତ୍ତମାନ ମୁଁ ଆକୁ ଗୋଟେ ୟୁନିଟ୍ କରିଦେଲି, ତାପରେ ଆକୁ ଗୋଟେ ୟୁନିଟ୍ କରିଦେଲି, ସେଇଭଳିଆ ଭାବରେ ଆକୁ ଗୋଟେ ୟୁନିଟ୍ କରିଦେଲି। ଓକେ, ତାହେଲେ 3ଟା ୟୁନିଟ୍ କରିଦେଲି, ତା ମାନେ ଆର ଅର୍ଥ କ'ଣ ନା, ଗୋଟେ ଏକ୍ସ ପାଇଁ ଆସିଲା କେଉଁ ୟୁନିଟ୍ଟା, ଏ ୟୁନିଟ୍ଟା, ନେକ୍ସଟ ଏକ୍ସ ତାପର ଏକ୍ସ ପାଇଁ ଆସିଲା ଏ ୟୁନିଟ୍ଟା, ଏବଂ ତାପର ଏକ୍ସ ପାଇଁ ଆସିଲା ଏ ୟୁନିଟ୍ଟା। ତା ମାନେ କ'ଣ, ଆର ମୂଲ୍ୟ କେତେ, ଆର ମୂଲ୍ୟ ହେଉଛି 3, ଆର ମୂଲ୍ୟ କେତେ, ଆର ମୂଲ୍ୟ ମଧ୍ୟ 3, ତାହେଲେ ଆର ମୂଲ୍ୟ ମଧ୍ୟ 3। ତାହେଲେ ବୁଝିପାରିଲ ବର୍ତ୍ତମାନ ଏକ୍ସର ମୂଲ୍ୟ କେତେ, ତାହେଲେ ଏକ୍ସର ମୂଲ୍ୟଟା କେତେ ହେଇଗଲା ଏବେ, ବର୍ତ୍ତମାନ ହେଇଗଲା 3 ହେଲା। ତାହେଲେ ଏଇଟା ମୁଁ କ'ଣ କଲି, ଏଇଟା ମୁଁ ଏମିତି ସମାଧାନ କଲି, କିନ୍ତୁ ଅଲଗା ଉପାୟରେ ମୁଁ ତୁମକୁ କହିଲି ହରଣ କରିକି। ଯଦି ଏପଟେ 3ଟି ଅଛି, ଏପଟେ 9ଟି ଅଛି, ଯଦି ମୁଁ ଏପଟେ ମାନେ 3ଟିଠୁ ନେଇଗଲି, ଓକେ, ତାହେଲେ ସେଇଟାକୁ ମୁଁ ହରଣ କରିକି କେମିତି ବାହାର କରିବି, ତାହେଲେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ 3 ହରଣ କରୁଛି। ତାହେଲେ ଦେଖ ଏଠି ଉପରେ 3, ତଳେ 3, ତାହେଲେ 3 3 କ'ଣ ହେଲା ନା, 3 3 କଟିଯିବ, ତାହେଲେ କିଏ ରହିଲା, କେବଳ ଏକ୍ସ ରହିଲା। ଆମେ ଜାଣିଛେ କେତେ, 3 3 କେତେ, 3 3 ହେଉଛି 9, ତାହେଲେ 3, ତାହେଲେ ଏକ୍ସର ମୂଲ୍ୟ 3। ତାମାନେ ବୁଝିପାରିଲ ଏଇ ଏକ୍ସ ଜାଗାରେ ମୁଁ ଏଠି ଗୋଟେ 3 କିଲୋ ପକାଇବି, ଏଠି ଗୋଟେ 3 କିଲୋ ପକାଇବି, ଏଠି ଗୋଟେ 3 କିଲୋ ପକାଇବି, ତାହେଲେ ଆର ସମୁଦାୟ ମୂଲ୍ୟ ହେଲା କେତେ ବର୍ତ୍ତମାନ ଦେଖ, ହେଲା 9 କେଜି। ତାହେଲେ ଆର ମଧ୍ୟ 9 କେଜି, ତାମାନେ କ'ଣ, ବର୍ତ୍ତମାନ ମୋର କେଜି ପାଲଟି ବାଲାନ୍ସ ହେଇକି ରହିବ।